ଆଦିରେ ଆରମ୍ଭ ହେବାକୁ ଯାଉଛି ଓ ରେଲୱେ ଓଭରବ୍ରିଜ ଯାହାକୁ ନେଇ ଦେଖାଦେଇଛି ବାଦ ଓ ବିବାଦ। ଯେଉଁ ଓଭରବ୍ରିଜ ପାଇଁ କିଛି ଲୋକ ଉପକୃତ ହେବେ, ଯୋଉ ଓଭରବ୍ରିଜ ପାଇଁ ମଧ୍ୟ ହଜାର ହଜାର ସଂଖ୍ୟାରେ ବ୍ୟବସାୟୀ ମାନଙ୍କର ପତନ ଘଟିବ। ସେଇଥିପାଇଁ ବିବାଦ ଆଗକୁ ନେଇଛି ଏବଂ ଆଗକୁ ମଧ୍ୟ ଯାଉଛି। କିନ୍ତୁ ଆମ ସହିତ ସାକ୍ଷୀଗୋପାଳ ବଜାର ବ୍ୟବସାୟୀ ସଂଘର ଶତାଧିକ ବ୍ୟବସାୟୀ ମାନେ ଅଛନ୍ତି। ସେ ଓଭରବ୍ରିଜ କୁ କରିବା ପାଇଁ ରାଜି ଅଛନ୍ତି, କିନ୍ତୁ ତାଙ୍କର ଗୋଟେ କଥା ରହିଛି, ଯୋଉ କଥା ଏହା ରହିଛି ସରକାରଙ୍କ ଯାହା ଗାଇଡଲାଇନ ଅଛି, ସରକାରଙ୍କ ଯାହା ନିୟମାବଳୀ ଅଛି, ସେ ନିୟମାବଳୀ ଅନୁସାରେ ସବୁ କାମ ହେଉ। ପ୍ରଥମେ ଯୋଉ ବ୍ୟବସାୟୀ ମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ଥଇଥାନ କରାଯାଉ, ତାପରେ এই କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ଏହାକୁ ବିରୋଧ କରୁଛନ୍ତି ଏବଂ ସେମାନଙ୍କ କଥାରେ ଏକମତ ହେଇପାରୁନାହାନ୍ତି। ଆମେ ଆସିଛୁ ବର୍ତ୍ତମାନ ସେ ଯୋଉ ସାକ୍ଷୀଗୋପାଳ ଯୋଉ ବଜାର କମିଟି ଅଛି, ମେମ୍ବର ମାନେ ଅଛନ୍ତି ବା ସଭ୍ୟ ମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଯୋଗାଯୋଗ କରିବା। ଆଜ୍ଞା, ଆପଣଙ୍କ ନାଁ କଣ? ମୋ ନାଁ ଶଙ୍କର୍ଷଣ ପ୍ରଧାନ। ଆମେ ସତ୍ୟବାଦୀ ବଜାରର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଏ ବଜାର ଆଜକୁ ଦୀର୍ଘ ଶହ ବର୍ଷ ଧରି ଏ ବଜାରରେ ସବୁ ବ୍ୟବସାୟୀ ମାନେ ବେପାର କରିକି ତାଙ୍କର ନିଜର ପାଠପଢ଼ା ପାଇଁକା ନିଜେ ଚଳୁଛନ୍ତି। ଏଥିରେ ଆମେ ସାକ୍ଷୀଗୋପାଳର ବଜାରକୁ ଉଚ୍ଛେଦ କରିବାକୁ ଯୋଉ କୁଚକ୍ରୀ ମାନେ ଚାହୁଁଛନ୍ତି, ଏଥିରେ ଆମେ ସମସ୍ତ ବ୍ୟବସାୟୀ ସଂଘ ତାକୁ ବିରୋଧ କରୁଛୁ ଏବଂ ଆମେ ସରକାରଙ୍କର ଯୋଉ ଯୋଜନା ଆସିଛି କେନ୍ଦ୍ର ସରକାରଙ୍କର ଓଭରବ୍ରିଜ କରିବା ପାଇଁ ଆମେ ମଧ୍ୟ ଚାହୁଁଛୁ ଓଭରବ୍ରିଜ ହଉ ଏବଂ ଆମେ ବ୍ୟବସାୟୀ କେମିତି ବଞ୍ଚିବୁ ଏକଥା ମଧ୍ୟ ହଉ। କିନ୍ତୁ କିଛି କୁଚକ୍ରୀ ଟାଉଟର ହାତ ଗଣତି 2-3 ଜଣ ବ୍ୟକ୍ତି ୟାକୁ ବର୍ତ୍ତମାନ ପାଇଁ ବଡ ଧରଣର କରିକି ଆମକୁ ହଇରାଣ କରିବା ପାଇଁ ଯୋଉ ଲାଗିଛନ୍ତି, ଆମେ ୟାକୁ ବିରୋଧ କରିବୁ ଏବଂ ଶହ ସଂଖ୍ୟାର ପିଲା ମାଇପିଙ୍କୁ ଧରିକି ଆମେ ତାଙ୍କ ବିରୁଦ୍ଧରେ ଆମେ ନିଶ୍ଚିତ ରାଜରାସ୍ତା ଅବରୋଧ କରିବୁ। ନିହାତି ଭାବେ ଯାହା ଉପସଭାପତି ଥିଲେ, ଯେକୌଣସି ପରିବାର ବା ବ୍ୟବସାୟୀ ସଂଘ ଅଛନ୍ତି ତାଙ୍କ ପରିବାରକୁ ଲାତ ମରାଯାଉଛି, କିନ୍ତୁ ସେମାନେ ମଧ୍ୟ ରେଳ ଓଭରବ୍ରିଜ କୁ ସମର୍ଥନ କରୁଛନ୍ତି। କିନ୍ତୁ କୋଉଠି ତ୍ରୁଟି ରହିଲା ଯେ ପୁଣି କିଛି କୁଚକ୍ରୀ ଗୋଷ୍ଠୀ ଏହାକୁ ତୁରନ୍ତ ଭାଙ୍ଗି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଜ୍ଞା, କଣ କହିବେ, କାହିଁକି ଏଭଳିଆ ବର୍ତ୍ତମାନ ଗୋଟେ ପରିସ୍ଥିତି ଦେଖା ଦେଉଛି? ଆପଣ ସମର୍ଥନ କରୁଛନ୍ତି, ଅସୁବିଧା କୋଉଠି ରହିଲା? ସରକାରଙ୍କର ଯାହା ଯୋଜନା ଅଛି ଆମେ ତାକୁ ସମର୍ଥନ କରୁଛୁ। এই বিষয়ে মধ্যে আলোচনা করুলু সরকার সহিত, সে বি রাজি অনেক আসন্তা রবিবার দিন আলোচনা করি আমার সহিত বলি। কিন্তু আমার কিছু অছি সরকার পাখে রিকোয়েস্ট গুহারি অছি যে আমার হাজার হাজার বর্ষ ধরিকি শহ শহ দোকান বর্ষ ধরিকি এটি হাজার দোকান চলুচ্ছেন, তাଙ୍କ পরিবার প্রতিপোষণ করছেন ব্যবসায় দৃষ্টিରୁ। কিন্তু আমার ব্যবসায় ভাঙিলে আমি করবু কଣ? আমি ফ্যামিলি পুଣି বଞ୍ଚିବି କେମିତି, ଚଳିବୁ ପୁଣି କେମିତି? ସେଥିଯୋଗୁଁ ଆମେ ସରକାର ଗୁହାରି କରିଥିଲୁ ଯେ ଓଭରବ୍ରିଜ କରାଯାଉ, ଆପଣଙ୍କ ଯାହା ପ୍ରସ୍ତାବ ଅଛି ତାକୁ ବି ଆପଣ କରାଯାଉ, ଆମେ ମଧ୍ୟ କେମିତି ବଞ୍ଚିବୁ, କାରଣ ଆମେ ବି ପରିବାର ନେଇକି ବଞ୍ଚିଛୁ ନା, ବ୍ୟବସାୟ ନିର୍ଭର କରୁଛୁ, ଆମେ କେମିତି ଚଳିବୁ। ତ ସେଥିଯୋଗୁଁ ସରକାର ଆମକୁ ଗୁରୁତ୍ୱ ପ୍ରସ୍ତାବ ଦେଇଥିଲେ ଯେ ରବିବାର ଦିନ ବୈଠକ ବସିବା, ଆମେ ଆଲୋଚନା କରିବା, ଆପଣମାନଙ୍କର କଣ ଦାବି ଅଛି ଆମେ ପୂରଣ କରିବା। କିନ୍ତୁ ୟା ଭିତରେ କିଛି କୁଚକ୍ରାନ୍ତ ବ୍ୟକ୍ତି ପଶିକି ଏ ପୁରା ବ୍ୟତିକ୍ରମ କରିଦଉଛନ୍ତି କଥାଟାକୁ, ଯାହାକି କହୁଛନ୍ତି ମନ୍ଦିର କଥା ନେଇ ଆମ ମନ୍ଦିର ଜମି ହଡପ ହେଇଗଲା, ଅନ୍ୟ ବହୁତ କଥା କହୁଛନ୍ତି, ଯେ ୟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। କାଲି ଯଦି ଆମ ସରକାର ଯାହା ରଖିଛନ୍ତି ଦାବି ପୂରଣ ଆମେ ତାହା ରଖିଛୁ, ଆମ ଯଦି କଥା ନ ମାନିଲେ ଆମେ ରାଜରାସ୍ତା ପରିବାର ନେଇକି ଓହ୍ଲେଇବୁ, ତା ପାଇଁ ଦାୟୀ କିଏ ହବ? ତେଣୁ ଏ ଯୋଉ ପ୍ରଶାସନ ପାଖରେ ଆମେ ଏତିକି ଗୁହାରି କରୁଛୁ ଯେ ଆମମାନଙ୍କ ପରିବାରକୁ ବଞ୍ଚାନ୍ତୁ, ଓଭରବ୍ରିଜ କରାଯାଉ, ତା ସହିତ ଆମେ ମଧ୍ୟ ବଞ୍ଚୁ। ନିହାତି ଭାବେ ଓଭରବ୍ରିଜ କରାଯାଉ ଏବଂ ପରିବାର ମଧ୍ୟ ବଞ୍ଚନ୍ତୁ। ଆଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଛି ଆପଣ କେତେ ବର୍ଷ ହେଲାଣି ସାକ୍ଷୀଗୋପାଳ ବଜାରରେ ଦୋକାନ କରିଛନ୍ତି? ସତ୍ୟବାଦୀରେ ଆମେ ବ୍ୟବସାୟ ଆଜିକି 30 ବର୍ଷରୁ ଉର୍ଦ୍ଧ୍ୱ ହେଲା କରିସାରିଲୁଣି। ସତ୍ୟବାଦୀ ଏକ ଐତିହ୍ୟ ଓ ଧାର୍ମିକ ସ୍ଥଳ, ସେଥିପାଇଁ এই ଜାଗାରେ ଆପଣଙ୍କର ସରକାରଙ୍କର ଯେହେତୁ এই ଜାଗାରେ କିଛି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ସେ ଉନ୍ନତି ପାଇଁ ଆମେ ତାଙ୍କୁ କୌଣସି ପ୍ରକାର ବିରୋଧ କରୁନୁ। ସେଥିପାଇଁ ଗତକାଲି ଆମେ ନିଜେ ବିଧାୟକଙ୍କ ପାଖକୁ ଯାଇଥିଲୁ। ବିଧାୟକ ଆମେ ଆଲୋଚନା କ୍ରମରେ କହିଥିଲୁ ଯେ ଆପଣ ଆସନ୍ତୁ, ପ୍ରକୃତରେ ଏଇ ଯୋଉ ଜିନିଷଟା ଏତେ ଇଏରେ କରାଯାଉଛି, ଏଇ ଯୋଉ ମାପଚୁପ ଏଇ ଯୋଉ ଜିନିଷଟା ହଉଛି, ୟାର ଆମକୁ ସ୍ପଷ୍ଟୀକରଣ ଦିଅନ୍ତୁ। ଆଉ ଏଇଟାକୁ ଆମକୁ ବଞ୍ଚେଇକିରି ବ୍ୟବସାୟୀଙ୍କୁ ବଞ୍ଚେଇବା ପାଇଁ ଆଉ ଆପଣଙ୍କର ଉନ୍ନତି ପାଇଁ ଆମେ କୌଣସି ପ୍ରକାର ଆପଣଙ୍କୁ ବିରୋଧ କରୁନୁ। ଆପଣ ନିଜେ ଆସନ୍ତୁ, ଏହାକୁ ପ୍ରାକ୍ଟିକାଲି ଆପଣ ଆମକୁ ଜଣାନ୍ତୁ। କିନ୍ତୁ ୟା ଭିତରେ କାଲି ଆମେ ଆସି ସାରିଲା ପରେ ହଠାତ୍ ଏମାନେ କିଛି କୁଚକ୍ରୀ ଲୋକ ବା କିଛି ସ୍ୱାର୍ଥଜନିତ ଲୋକ ଏମାନେ ଗୋଟେ ନିଜେ ବସିକିରି ସେମାନେ ଗୋଟେ କରିଛନ୍ତି ଯେ ଠାକୁରଙ୍କ ସମ୍ପତ୍ତି ଖାଇଯାଇଛୁ, ଠାକୁରଙ୍କ ସମ୍ପତ୍ତି ନେଇଯାଇଛୁ। ଆମର ଠାକୁରଙ୍କ ସମ୍ପତ୍ତି ସାଙ୍ଗରେ କୌଣସି ଆମର ମତଲବ ନାହିଁ। ଆମେ ଯେହେତୁ ବ୍ୟବସାୟ କରୁଛୁ, ବ୍ୟବସାୟୀ ଇଏରେ ଆମେ ଆମ ପରିବାର ପ୍ରତିପୋଷଣ ବି କରୁଛୁ। ସେଥିପାଇଁ ବର୍ତ୍ତମାନ ବିଧାୟକ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତାକାଲି ସେ ଆସିବେ, ଆସିକିରି ଆମ ସାଙ୍ଗରେ ବି ଆଲୋଚନା କରିବେ। ଆଲୋଚନା କରି ଯୋଉଟା ବି ଠିକ୍ ନ୍ୟାଯ୍ୟ ହବ ସେଇଟା ହିଁ ସେ କାର୍ଯ୍ୟ ହବ, ସେଥିରେ କୌଣସି ପ୍ରକାର ନାହିଁ। କିନ୍ତୁ ଆମେ ଚାହୁଁଛୁ ବିକାଶ ହଉ, କିନ୍ତୁ ବିକାଶ ନାଁରେ କୌଣସି ପ୍ରକାର ବିନାଶ ନ ହଉ, ଏଇଟା ହିଁ ଆମର ସରକାରଙ୍କୁ ଅନୁରୋଧ। ଆଉ ବ୍ୟବସାୟୀ ମାନେ କେମିତି ବଞ୍ଚିବେ ସେଇଟା ବି ସରକାର ତା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ତାପରେ ବି ସେ ନିଶ୍ଚିନ୍ତ ଇଏ କରିବେ ବୋଲି ସେଟା ଆମେ ଆଶା ରଖୁ। ନିହାତି ଭାବେ ଗୋଟେ
ଏହା ଶେଷ କଥା ମିଳିଲା ଯେ ସମସ୍ତେ ବା ଯୋଉ ବ୍ୟବସାୟୀ ସଂଘ ଅଛନ୍ତି ସେମାନେ ମଧ୍ୟ ରେଳ ଓଭରବ୍ରିଜ କୁ କେହି ବି ଓମିଟ କରିବା ପାଇଁ ଚାହୁଁନାହାନ୍ତି ବା ରେଳ ଓଭରବ୍ରିଜ ହଉ ଏବଂ ବ୍ୟବସାୟୀ ମାନଙ୍କର ଯାହା ଆଲୋଚନା ମାଧ୍ୟମରେ ଯାହା ପ୍ରତିଫଳନ ହବ ତା ମଧ୍ୟ କାର୍ଯ୍ୟକାରୀ କରିବାର ସମୟ ଆସି ପହଞ୍ଚି ଆମେ ମଧ୍ୟ ସରକାରଙ୍କ ପାଖରେ ଏହା ରଖିବୁ ରେଳ ଓଭରବ୍ରିଜ ହଉ ଏବଂ ବ୍ୟବସାୟୀ ମାନେ ତାଙ୍କର ପ୍ରକୃତ ଯୋଉ ତାଙ୍କର ପରିବାର ପୋଷଣ କଥା ହଉ ଯୋଉ ବ୍ୟବସାୟୀ କରିକି ଆଜି ଦୀର୍ଘ ବର୍ଷ କାଳ ପେଟ ପୋଷଣ କରୁଥିଲେ ସେମାନେ ମଧ୍ୟ ଉପକୃତ ହୁଅନ୍ତୁ ଏବଂ ସରକାର ଏ ବାଟ ତୁରନ୍ତ ସମାଧାନ କରନ୍ତୁ ଏବଂ ଏ ବାଦ ବିବାଦର ତୁରନ୍ତ ସମାପ୍ତ ଘଟିବା ନିହାତି ଆବଶ୍ୟକ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ର ରିପୋର୍ଟ ବଡ ଖବର।